ଜୟ ଶ୍ରୀରାମ ସମସ୍ତଙ୍କୁ। ସକାଳୁ ସକାଳୁ ବୋଉର ମୋର ଲାଗି ପଡ଼ିଲୁ ମସଲା ପିଠା ପ୍ରସ୍ତୁତିରେ। ମସଲା ପିଠା ତିଆରି କରିବା ବହୁତ ସହଜ। ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ କଷିଦେବା। ସେଥିରେ ଗରମ ପାଣି କରି ଚୁନା ଦେଇ ତାକୁ ଜନ୍ତୁଣୀଟିଏ ବନେଇଦେବା। ତାପରେ ଗୋଟେ ପରେ ଗୋଟେ ମସଲା ପିଠା ଛାଣିବାରେ ଲାଗିବା। ମସଲା ପିଠା ପାଟିକୁ ବହୁତ ସ୍ୱାଦିଷ୍ଟ, ଦେହ ପାଇଁ ବି ହିତକର। ଆକୁ ଡାଇବେଟିସ୍ ପେସେଣ୍ଟ ଆରାମସେ ଖାଇପାରିବେ, କାରଣ ଆର ସ୍ୱାଦରେ ମିଠା ନାହିଁ। ତେଣୁ ଆକୁ ସେମାନେ ଖାଇପାରିବେ। ତାପରେ ଆମେ ମକର ପୂର୍ବଦିନ କିଛି ଆରିସା ପିଠା ବନେଇଥିଲୁ। ତାକୁ ମଧ୍ୟ ସେ ନେବ, କାରଣ ଆମ ମକରରେ ଆରିସା ପିଠା ହେଉଛି ମେନ୍। ତାପରେ ବାପା ମାଆଙ୍କ ସହିତ ମୁଁ କିଛି ଫଟୋ ଉଠେଇଦେଲି। ତାପରେ ତାଙ୍କୁ ତା ବାପ ଘରକୁ ଟାଟା, ବାଏ ବାଏ, ଗୋ ଟୁ ରୋଡ଼େ ରୋଡ଼େ ମାମୁଁ ଘରକୁ ପଠେଇଦେଲି।